ବଢ଼ିବ ଲୋକସଭା ଆସନ ସଂଖ୍ୟା। ବଢ଼ିବ ଓଡ଼ିଶା ବିଧାନସଭା ନିର୍ବାଚନ ମଣ୍ଡଳୀ। ସୀମା ପୁନଃନିର୍ବାଚନ କରିବା ପାଇଁ କମିଶନ ଗଠନ କରିବାକୁ ସଜବାଜ ହେଲାଣି କେନ୍ଦ୍ର ସରକାର। ସୀମା ପୁନଃନିର୍ଦ୍ଧାରଣ ପାଇଁ କମିଶନ ଗଠନ କରିବାକୁ ସଜବାଜ ହେଲାଣି କେନ୍ଦ୍ର ସରକାର। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସଂସଦରେ ଚଳିତ ଅଧିବେଶନରେ କେନ୍ଦ୍ର ସରକାର ସୀମା ପୁନଃନିର୍ଦ୍ଧାରଣ କମିଶନ ଗଠନ ନେଇ ଆଣିବାକୁ ଯାଉଛନ୍ତି ସମ୍ବିଧାନ ସଂଶୋଧନ ବିଲ୍। ଏହିପରି ହେଲେ ଲୋକସଭାରେ ଆସନ ସଂଖ୍ୟା 50 ପ୍ରତିଶତକୁ ବୃଦ୍ଧି ହେବ। ଏବେ ସମ୍ବିଧାନ ପ୍ରଦତ୍ତ ଲୋକସଭା ଆସନ ସଂଖ୍ୟା 550 ରହିଛି। ଆସନ ସଂଖ୍ୟା 700ରୁ ଅଧିକ ଆସନ ସୃଷ୍ଟି ହେବ। ଜନସଂଖ୍ୟାକୁ ଦୃଷ୍ଟିରେ ରଖି 50% ବଢିବ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା। ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 147ରୁ ବଢି ହେବ 220ଟି ଆସନ। ଜନସଂଖ୍ୟାକୁ ବିଚାରକୁ ନେଇ ଆସନ ସଂଖ୍ୟା ପରିବର୍ତ୍ତନରେ 10% ଏପଟ ସେପଟ ହୋଇପାରେ। ଏକ ଦେଶ ଏକ ନିର୍ବାଚନ ନେଇ କେନ୍ଦ୍ର ସରକାର ବିଲ୍ ପାରିତ କଲା ପରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଅନୁଧ୍ୟାନ କମିଟି ଗଠନ କରିଥିଲେ। କମିଟି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିସାରିଛନ୍ତି। ସୀମା ପୁନଃନିର୍ଦ୍ଧାରଣ ହେଲେ ଉଭୟ ଲୋକସଭା ଓ ବିଧାନସଭା ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷିତ ରହିବ। ଏହା ସହିତ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସଂରକ୍ଷିତ ଆସନରୁ ସେହି ବର୍ଗର ମହିଳା ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷଣ ରହିବ 33% ଆସନ। କେଉଁ ରାଜ୍ୟରେ କେତେ ଆସନ ମହିଳା ପାଇଁ ସଂରକ୍ଷଣ ରହିବ, ସେ ନେଇ ଲଟେରୀ କରାଯିବ ବୋଲି ସୂଚନା ମିଳିଛି। ଆସନ୍ତା ମାସରୁ ହେବ ଜନଗଣନା।